ସେପଟେ ଆଜି ନନ୍ଦୀଗ୍ରାମ ଆସନରୁ ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ପୂର୍ବରୁ ନନ୍ଦୀଗ୍ରାମରେ ପହଞ୍ଚନ୍ତି ଦିଦି ଦଳୀୟ ନେତା ଓ କର୍ମୀଙ୍କୁ ନେଇ ନନ୍ଦୀଗ୍ରାମରେ କରିଛନ୍ତି ପ୍ରି ନୋମିନେସନ ରାଲି। ନିର୍ବାଚନ ପାଇଁ ନନ୍ଦୀଗ୍ରାମରେ ଏକ ଘର ଭଡ଼ା ନେଇଛନ୍ତି ମମତା। ନନ୍ଦୀଗ୍ରାମ ହିଁ ମଡେଲ ଅଞ୍ଚଳରେ ପରିଣତ ହେବ ବୋଲି କହିଛନ୍ତି ମମତା ବାନାର୍ଜୀ। ନନ୍ଦୀଗ୍ରାମ ଆସନରୁ ହିଁ 2011ରେ ମା ମାଟି ଓ ମନୁଷ୍ୟର ନାରା ଦେଇ ବାମ ସରକାରର ପତନ ଘଟାଇଥିଲେ ମମତା। ସେତେବେଳେ ମମତାଙ୍କ ଡାହାଣ ହାତ ଥିବା ଶୁଭେନ୍ଦୁ ଅଧିକାରୀ ଟିଏମ୍ସି ପାଇଁ ଗୋଡ଼ ଜଗିଥିଲେ, କିନ୍ତୁ ଶୁଭେନ୍ଦୁ ଏବେ ଦିଦିଙ୍କ ବିରୋଧରେ ବିଜେପିରେ ମିଶୁଛନ୍ତି। ଏଭଳି ସ୍ଥିତିରେ ଶୁଭେନ୍ଦୁଙ୍କୁ ଚ୍ୟାଲେଞ୍ଜ ଦେବା ସହ ବିଜେପିକୁ ଜବାବ ଦେବାକୁ ନନ୍ଦୀଗ୍ରାମକୁ ଗୋଡ଼ କରୁଛନ୍ତି ମମତା। ସେପଟେ ଆସନ୍ତା ଶୁକ୍ରବାର ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ଶୁଭେନ୍ଦୁ ଅଧିକାରୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଶୁଭେନ୍ଦୁଙ୍କ ନାମାଙ୍କନ ରାଲିରେ ସାମିଲ ହେବେ।